ଦେଖନ୍ତୁ ଏଇ ଯୋଉ ଗ୍ରହ ନକ୍ଷତ୍ର ଉପରେ ଭାବି ନେବା କଥା, ଗ୍ରହ ନକ୍ଷତ୍ର ଗୁଡିକ ଗୋଟେ ଜଡ ପଦାର୍ଥ, ସେମାନେ ବାଲି ମାଟି ପଥର ଲାର୍ଭା ଗ୍ୟାସ ଦ୍ୱାରା ଗଠିତ। ଆମ ପୃଥିବୀଟା ଯେମିତି ବାଲି ମାଟି ପଥର ଦ୍ୱାରା ଗଠିତ, ସେମିତି ଅନ୍ୟ ଗ୍ରହ ମଧ୍ୟ ସେଇଥିରେ ଗଠିତ ଏବଂ ଜଡ ପଦାର୍ଥ। ତାର କୌଣସି ପ୍ରକାର ପ୍ରଭାବ ମାନବ ସମାଜ ଉପରେ କିଛି ନାହିଁ। ଯଦି ଜ୍ୟୋତିଷ ମାନେ ଭବିଷ୍ୟତବାଣୀ କରିପାରୁଥାନ୍ତେ ତାହେଲେ ତ ସେ ସର୍ଜିକାଲ ଷ୍ଟ୍ରାଇକ୍ କେବେ ହେବ ଆଗରୁ କହିଦେଇଥାନ୍ତେ, ଡିମୋନିଟାଇଜେସନ କେବେ ହେବ କହିଦେଇଥାନ୍ତେ, ଦାଉଦ ଇବ୍ରାହିମ କୋଉଠି ଲୁଚିଛି କହିଦେଇଥାନ୍ତେ, ବିନ୍ ଲାଡେନ୍ କୋଉଠି ଲୁଚିଛି ସେଟା କହିଦେଇପାରିଥାନ୍ତେ, କିମ୍ବା ଏବେ ବି କହିପାରିବେ ଯୋଉ ଲଟେରୀର ଟିକେଟଟା ଯୋଉ ନମ୍ବର ବାଜିବ ଲଟେରୀ ଲାଗିବ ତାର ଆଗୁଆ କିଛି କହିପାରିବେ କି? ସେ କହିପାରିବେନି। ସେଇଭଳି ଭାବରେ ଜ୍ୟୋତିଷ ମାନେ ଶୁଭବେଳା ବି ଦେଖିକି କରିପାରନ୍ତି। ଯଦି ସବୁ ନିର୍ବାଚନରେ ପ୍ରାର୍ଥୀମାନେ ଶୁଭବେଳା ଦେଖିକି ପ୍ରାର୍ଥୀ ହେବେ ସେମାନେ କଣ ସମସ୍ତେ ଜିତିବେ? ତେଣୁ ଏଗୁଡିକ ସବୁ ମଣିଷରକୁ ଏଗୁଡିକ ତର୍ଜମା କରିବାର ଅଛି। ତେଣୁ ଆପଣ ଯଦି ତର୍ଜମା ନ କରିପାରିବେ ଆମେ ତାକୁ ବିଭିନ୍ନ ଭାବରେ ତାର ପ୍ରଭାବ ବୋଲି କହୁଛୁ। ଶନିର ବ୍ୟାସ ହଉଛି, ଶନି ଯୋଉ ଗ୍ରହ କହୁଛେ ଆମେ ତାର ବାସ ହଉଛି 1,20,000,000 ତାର ବ୍ୟାସ। ଏତେ ବଡ ଜିନିଷଟା ଆମେ ଏଠି ଶନି ଆମ ଉପରେ କିଛି କୋପ କଲେ ଆମେ ତାକୁ 250 gram ସୋରିଷ ତେଲ ଦେଇକି ତାକୁ ସନ୍ତୁଷ୍ଟ କରୁଛେ, କେମିତି ପ୍ରଭାବ ପଡିବ କହିଲେ? ଏ ଠକିବା କଥା ନୁହଁ, ଏସବୁ ଠକାମିରେ ଯୋଉମାନେ ପଡିବେ ଜାଣି ବୁଝିକି ତାକୁ କିଏ କଣ କରାଯାଇପାରିବ? ତେଣୁ ବୈଜ୍ଞାନିକ ମାନସିକତା ଆମ ସମ୍ବିଧାନରେ ଅଛି ଆଜ୍ଞା, ମୌଳିକ କର୍ତ୍ତବ୍ୟରେ ରହିଛି 51A ପ୍ରତ୍ୟେକଟି ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର। ଆଉ ଯଦି ଏହା ନ କରିବେ, ଯିଏ ଏଇ କଥାକୁ ବିଶ୍ୱାସ କରିବ ଏଇ ଅନ୍ଧବିଶ୍ୱାସକୁ, କିଏ ଠକିବ? ଯୋଉମାନେ ବିଶ୍ୱାସ କରିବେ ନାହିଁ, ଯୋଉମାନେ ବୈଜ୍ଞାନିକ ମାନସିକତା ପୋଷଣ କରିବେ ପ୍ରତ୍ୟେକଟା କଥାକୁ ଯାଞ୍ଚ ପଡ଼ତଲ କରିବେ ସେମାନେ ଠକିବେ ନାହିଁ। ତେଣୁ ସମସ୍ତେ ଏ ବୈଜ୍ଞାନିକ ସୋଚକୁ ମାନନ୍ତୁ, ବେଶୀ ପାଠ ପଢିଦେଲେ ଯେ ବୈଜ୍ଞାନିକ ମାନସିକତା ଆସିବ ତା ନୁହଁ, କିନ୍ତୁ ଆପଣ ସବୁବେଳେ ଗୋଟେ ଜିଜ୍ଞାସା ମନୋଭାବ ରଖିବା ଦରକାର। ଆପଣ ସବୁ ସମୟରେ ପ୍ରତ୍ୟେକଟି ଘଟଣାକୁ ତର୍ଜମା କରିବା ଦରକାର।